ଏରେ ପିଲା ଏରିଆକୁ ତ ନୂଆ ଆସୁ ନା ଧକ୍କା ହେଇଯାଉଛି ଭୁଲ ଫୁଲ ମାଗୁନି ପଳଉଛୁ। ହଁ ଆଉ ଛାଡ ଛାଡ ଶୁଣ ଏ ଏରିଆର ରାଜା ମୁଁ ହେଲା ମନେ ରଖିଥିବୁ। 60 ଟଙ୍କା ନେଲୁଣି 60 ଦିନ ତୁ ଦେଇନୁ ସବୁ ମାରିକି ଗଲ ସିଝେଇ ଦେଇ ତୋ ନା ରାଜା ତୁ ସବୁ ହାରାମି ଶଳା ଭିକାରୀଟା। ଭାଇ ତମେ ବା ଏଇ ଏରିଆର ରାଜା, ତମକୁ କଣ ଏମିତି ଲୋକ ବାଡେଇ ଦେଇ ପଳଉଛନ୍ତି? ଆରେ ନା ରେ ଆରେ ମୋ ନାଁ ଟା ହଉଛି ରାଜା ଏରିଆର ରାଜା ମୁଁ ନୁହଁ ମୋ ନାଁ ଟା ରାଜା ସମସ୍ତେ ରାଜା ଡାକନ୍ତି। ଏଇଟା ମୁଁ ଖାଲି ଠାରେ ରାଜା ବୋଲି ଭାବି ଦେଇଥିଲି। 60 ଟଙ୍କା ପାଇଁ ୟାକୁ ଲୋକମାନେ ବାଡଉଛନ୍ତି।